ଅଭ୍ୟାସଗୁଡ଼ିକ ଆମ ଭବିଷ୍ୟତ ଓ ମିଳୁଥିବା ସୁଖ ଦୁଃଖରେ ପ୍ରଭାବ ପକାଇଥାଏ। ନିତିଦିନିଆ ଅଭ୍ୟାସଗୁଡ଼ିକ ମନୁଷ୍ୟର ଚରିତ୍ର କିପରି, ତା'ର ଚିନ୍ତାଧାରା କିପରି ତାହା ସୂଚାଇ ଦେଇଥାଏ। ଧର୍ମଗ୍ରନ୍ଥରେ ବର୍ଣ୍ଣିତ ହୋଇଛି ଯେ ଏପରି ଅଭ୍ୟାସ ଅଛି ଯେଉଁଗୁଡ଼ିକ ଶୁଭ ଫଳ ଦେଇଥାଏ, ଆଉ କିଛି ଅଭ୍ୟାସ ଅଶୁଭ ଫଳ ଦେଇଥାଏ। ଆସନ୍ତୁ ଜାଣିବା ଏପରି କିଛି ଅଭ୍ୟାସ ଯାହା ଅଶୁଭ ଫଳ ଦେଇଥାଏ ଓ ସେଗୁଡ଼ିକୁ ପରିତ୍ୟାଗ କରିବା ଉଚିତ। ଗାଧୋଇ ସାରି ବାଥରୁମକୁ ସଫା ନ କରିବା, ନିଜ ଡ୍ରେସକୁ ଏଣେ ତେଣେ ପକାଇବା, ଏ ଅଭ୍ୟାସ ଭଲ ନୁହେଁ। ଗାଧୋଇ ସାରି ବାଥରୁମ ନ ସଫା କଲେ ଚନ୍ଦ୍ରଙ୍କ କାରଣରୁ ଅଶୁଭ ଫଳ ମିଳିଥାଏ। ଯଦି ବିଛଣାକୁ ନ ଚଉତାଇବେ, ଚାଦରକୁ ଅପରିଷ୍କାର ରଖିବେ, ତେବେ ଅଶୁଭ ପ୍ରଭାବ ପଡ଼ିଥାଏ। ଯାହାଙ୍କ ଘରେ ଏହି କାମକୁ ଧ୍ୟାନ ଦିଅନ୍ତି ନାହିଁ, ତାଙ୍କ ଦ୍ୱାରା କୌଣସି କାମ ଠିକରେ ହୋଇନଥାଏ। ଚାଲିବା ବେଳେ ପାଦ ଘଷି ଚାଲିବା ଭଲ ଅଭ୍ୟାସ ନୁହେଁ। ଏହି ଅଭ୍ୟାସ ରାହୁଙ୍କ କାରଣରୁ ଅଶୁଭ ଫଳ ମିଳିଥାଏ। ବାହାରୁ ବୁଲି ଆସି ଘରକୁ ପ୍ରବେଶ କରି ଚପଲକୁ ଏପଟ ସେପଟ ଫିଙ୍ଗିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଶତ୍ରୁ ବହୁତ ଶକ୍ତିଶାଳୀ ହୋଇଉଠେ। ତା ସହିତ ଏପରି କରିବା ଦ୍ୱାରା ଆପଣଙ୍କ ମାନ ସମ୍ମାନ ମଧ୍ୟ କମିଯାଏ। ଏଠି ସେଠି ଛେପ ଥୁଙ୍କିବା ଦ୍ୱାରା ଆପଣଙ୍କର ବହୁତ ଅଶୁଭ ହୋଇଥାଏ। ତା ସହିତ ଆପଣଙ୍କର ମାନ ସମ୍ମାନ ମଧ୍ୟ ହାନି ହୋଇଥାଏ। ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ମଧ୍ୟ ପଡ଼ିଥାଏ। ଘରକୁ ଯଦି କେହି ଅତିଥି ଆସନ୍ତି, ତେବେ ଘରକୁ ପ୍ରବେଶ କଲେ ତାଙ୍କୁ ଗୋଡ଼ ଧୋଇବା ପାଇଁ ଜଳ ଦେବା ଉଚିତ। ଏହି ଅଭ୍ୟାସରେ ରାହୁ ଦୋଷରୁ ମୁକ୍ତି ମିଳେ ଆଉ ଶୁଭ ଫଳ ମିଳିଥାଏ। ଆମେ ଯେବେ ବି ବାହାରକୁ ଯାଇ ଘରକୁ ଆସିଲେ ଗୋଡ଼, ହାତ ଓ ମୁହଁକୁ ଥଣ୍ଡା ଜଳରେ ଧୋଇଦେବା ଉଚିତ। ଏହାଦ୍ୱାରା ଚିଡ଼ଚିଡ଼ା ଗୁଣ କମିଯାଏ, ମୁଣ୍ଡ ଶାନ୍ତ ରହେ। ଘର ମନ୍ଦିରକୁ ସବୁବେଳେ ସଫା ରଖିବା ଭଲ ଅଭ୍ୟାସ। ଏପରି କରିବା ଦ୍ୱାରା ସମସ୍ତ ଦେବଦେବୀ ଆଉ 9ଟି ଗ୍ରହର ଶୁଭ ଫଳ ମିଳିଥାଏ। ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ରହିଥାଏ। ଖାଇସାରି ଅଇଁଠା ଥାଳି କିମ୍ବା ଖାଦ୍ୟ ଛାଡ଼ି ଚାଲିଗଲେ ଏହି ବ୍ୟକ୍ତିଙ୍କୁ ସ୍ଥାୟୀ ସଫଳତା ମିଳେ ନାହିଁ। ଯେତେ କଠିନ ପରିଶ୍ରମ କଲେ ମଧ୍ୟ ସନ୍ତୋଷଜନକ ଫଳ ମିଳିନଥାଏ। ଖାଇସାରି ଅଇଁଠା ଥାଳି ଯଥାସ୍ଥାନରେ ରଖିଲେ ଶନି ଓ ଚନ୍ଦ୍ରଙ୍କ ଦୋଷ ଦୂର ହୁଏ। ତା ସହିତ ମା ଲକ୍ଷ୍ମୀ ମଧ୍ୟ ଖୁସି ହୁଅନ୍ତି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।